ନମସ୍କାର ବନ୍ଧୁମାନେ, ମୁଁ ସଦା ଆପଣମାନଙ୍କୁ ମୋ ଶିକ୍ଷା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି କିଛି ନୂଆ ଶିଖିବା। ବନ୍ଧୁମାନେ, ଆପଣମାନଙ୍କୁ ଯଦି ମୋ କ୍ଲାସ୍ଟି ଭଲ ଲାଗେ, ତାହେଲେ ନିଶ୍ଚିତ ରୂପରେ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର କ୍ଲାସ୍ଟିରେ ଅଛି +3 ଅନର୍ସର ଯେଉଁ ଓଡ଼ିଆ ଲାଙ୍ଗୁଏଜ୍ ଅଛି, ଓଡ଼ିଆ ଅନର୍ସ, ତ ସେମିଷ୍ଟାର 3ର ଆଜି ସେହି ଓଡ଼ିଆ ଅନର୍ସ ବିଷୟରେ ଆଲୋଚନା କରିବା। ତ ଓଡ଼ିଆ ଅନର୍ସରେ ୟୁନିଟ୍ ଦ୍ୱିତୀୟରେ ଅଛି, ୟୁନିଟ୍ 2ରେ ଅଛି ଓଡ଼ିଆ ଲୋକଗୀତ। ତ ଚାଲନ୍ତୁ, ସେହି ଲୋକଗୀତ ବିଷୟରେ ଜାଣିବା। ତ ଏହି ଲୋକଗୀତ ରେ ଗୋଟିଏ ବିଷୟ ଅଛି, ଯାହାକି ଓଡ଼ିଆ ଲୋକଗୀତରେ ଥିବା ସାମାଜିକ ମୂଲ୍ୟବୋଧ। ତ ସେହି ସାମାଜିକ ମୂଲ୍ୟବୋଧ ବିଷୟରେ ଟିକେ ଜାଣିବା। ତ କଳା କାଳରେ ସୃଷ୍ଟି ହୁଏ ସତ, ଏହା ଆମେ ସମସ୍ତେ ଜାଣିଛେ। ମାତ୍ର କାଳ କଥାକୁ ନିଜ ବକ୍ଷରେ ଉତ୍କୀର୍ଣ୍ଣ କରି କଳା ହୁଏତ କାଳଜୟୀ କରାଳ କଳ୍ପନାର ମାୟାଜାଲ ସୃଷ୍ଟି କରି ବାସ୍ତବତାକୁ ଉପେକ୍ଷା କଲେ କଳା ସାମାୟିକ ଆନନ୍ଦ ଦେଇପାରେ। ମାତ୍ର ପ୍ରତ୍ୟେକ କଳା କଳାରେ ଅପ୍ରତିହତ ପ୍ରଭାବ ମଧ୍ୟରେ ଆବଦ୍ଧ। ଯେକୌଣସି ସ୍ରଷ୍ଟା ସଚେତନ ଭାବରେ ନ ହେଲେ ମଧ୍ୟ ତା'ର ଅବଚେତନାରେ ସେ ବାସ କରୁଥିବା ସମାଜର ଚିତ୍ର ତା'ର ସୃଷ୍ଟି ମଧ୍ୟରେ ଅଙ୍କିତ କରିଥାଏ। ତ ତେଣୁ କୁହାଯାଇଛି ଯେ "Literature is the mirror of the society"। ତ "Literature is the mirror of the society" ଯେଉଁ ଏହି ପଦଟି କୁହାଯାଇଛି, ମୋତେ ଯାହା ଲାଗୁଛି କି ଏହା ଠିକ୍ ଅଟେ। ସ୍ରଷ୍ଟାର ସୃଷ୍ଟି ବ୍ୟକ୍ତିଗତ ହୋଇପାରେ, ମାତ୍ର ଆବେଦନ ଦୃଷ୍ଟିରୁ ଏହା ସାର୍ବଜନୀନ। ଏକ ନିର୍ଦ୍ଦିଷ୍ଟ ସୀମା ସରହଦ ମଧ୍ୟରେ ଏହା ସୃଷ୍ଟି ଲାଭ କରିଥିଲେ ହେଁ ଭାବବସ୍ତୁ ଦୃଷ୍ଟିରୁ ସର୍ବକାଳୀନ। ତ ତେଣୁ କୁହାଯାଇଛି, ଆମ ଯେଉଁ ଲୋକଗୀତ ଅଛି, ସମାଜର ଲୋକଗୀତ ଅଛି, ଓଡ଼ିଆ ସମାଜର, ତ ଏଠାରେ ଯେଉଁ ଓଡ଼ିଆ ଲୋକ ସାହିତ୍ୟର ବା ଯେଉଁ କବିମାନେ ଅଛନ୍ତି, ଲୋକଗୀତ ସବୁଠାରୁ ସମୃଦ୍ଧଶୀଳ ବିଭାଗ ଅଟେ ବୋଲିକି କହିଛନ୍ତି। ତ ଲୋକ ଗୀତମାନଙ୍କ ଠାରୁ ସଭ୍ୟ ସମାଜ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ତ ଗୋଟିଏ କଥା ସ୍ମରଣ ଆସିପାରେ ଯେ ଯେଉଁ ଆମ ସମାଜ ସୃଷ୍ଟି ହେଇଛି, ବିକାଶ ହୋଇଛି, ସମାଜର ବିକାଶ ହୋଇଛି ଆଉ ବିବର୍ତ୍ତନ ସହ ସମ ଭାବରେ ଗତିଶୀଳ କରିଛି। ତ ଏଥିରେ ମନୁଷ୍ୟ ଯାହାକି ସମାଜର ରୀତିନୀତି, ଚାଲିଚଳଣି ଆଦି ସୃଷ୍ଟି ହେବା ପରେ ମଧ୍ୟ ତଥା ସାମାଜିକ କାଳକ୍ରମେ ନିଜର ନିୟନ୍ତ୍ରଣ ଭାବ ଯେଉଁ ଗ୍ରହଣ କରିବା ପରେ ମଧ୍ୟ ଏହାର ବହୁବିଧ ପ୍ରକ୍ରିୟାରୁ ଯେଉଁ ଲୋକଗୀତ ସୃଷ୍ଟି ହୋଇଛି, ତାହା ସ୍ୱାଭାବିକ। ତ ଲୋକଗୀତ ଯାହାକି ଆମ ସମାଜରେ, ଓଡ଼ିଆ ସମାଜରେ ବିଭିନ୍ନ ଢଙ୍ଗରେ ତାହା ଗାଇଥାନ୍ତି। ତ ପ୍ରଥମେ ହେଲା ପାରିବାରିକ ଗୀତ। ତ ଆମ ଯେଉଁ ପାରିବାରିକ ଗୀତ ଅଛି, ତ ତାହା ସ୍ନେହ, ମୈତ୍ରୀ, ସମ୍ପ୍ରତି ଯୁକ୍ତି ବିଶେଷତଃ କିଶୋରମାନଙ୍କ ଦ୍ୱାରା ଗାନ କରାଯାଉଥିବା ରଜଦୋଳି ହେଲା, ବଉଳା ଗୀତ ହେଲା, ତ ବାପା, ଭାଇ, ଭାଉଜ, ବାନ୍ଧବୀଙ୍କ ପ୍ରସଙ୍ଗକୁ ନେଇ ଏହା ହୋଇଥାଏ। ତ ଏଥିରେ ଗୋଟିଏ ପଦ ଅଛି: ଚାଳ ଧରି କାନ୍ଦୁଥିଲି, କିଏ ସେ କହିଲା ଭାଇ ଆସିଛି। ଚାଳ ଧରି କାନ୍ଦୁଥିଲି, କିଏ ସେ କହିଲା ଭାଇ ଆସିଛି, ଲୁହ ପୋଛି ପାଣି ଦେଲି। ଶାଶୁ ତ କହିଲା ମାଙ୍କଡ଼ ଟୋକି, ଶାଶୁ ତ କହିଲା ମାଙ୍କଡ଼ ଟୋକି, ଚାଳ ଧରି କାନ୍ଦୁଥିଲା, ଭାଇ ଆସିଲାକୁ ନ କହି ନ ବୋଲି, ଲୁହ ପୋଛି ପାଣି ଦେଲା। ତ ଏହିପରି ଭାବରେ ଯାହାକି ରଚିତ ହୋଇଛି ବା କବିମାନେ ରଚନା କରିଛନ୍ତି ଆମ ଲୋକଗୀତକୁ, ତ ପାରିବାରିକ ହିସାବରେ। ତ ତାପରେ ଆସିଛି ଖାଦ୍ୟପେୟ। ତ ଖାଦ୍ୟପେୟ କ'ଣ? ଯାହାକି ଖାଦ୍ୟପେୟକୁ ନେଇ ମଧ୍ୟ ଆମ ଲୋକଗୀତରେ କବିମାନେ ରଚନା କରିଛନ୍ତି ଲୋକଗୀତଟିକୁ। ତ ଦେଖନ୍ତୁ, ଏହି ଲୋକଗୀତରେ ଖାଦ୍ୟପେୟ କ'ଣ ହିସାବରେ କେମିତି ହେଉଛି? ଦେଖ, ଓଡ଼ିଆ ଲୋକଗୀତରେ ଓଡ଼ିଶାରେ ପ୍ରଚଳିତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥର ବର୍ଣ୍ଣନା ଅତ୍ୟନ୍ତ ପ୍ରାଞ୍ଜଳ ଭାବରେ ରହିଥିବାର ଜଣାଯାଇଛି। ତ ଏଠାରେ ଖାଦ୍ୟ ଯାହାକି ସମାଜରେ ଗର୍ଭବତୀ ମହିଳାର ଖାଦ୍ୟ ସମ୍ପର୍କରେ ଏଥିରେ ଗୋଟିଏ ପଦ ଅଛି, ଯାହାକି ତାଳମଣ୍ଡା ତଳା ଚକୁଳି ବାସି ହେଲେ ସୁଆଦ, ତାଳମଣ୍ଡା ତଳା ଚକୁଳି ବାସି ହେଲେ ସୁଆଦ, ବରକୋଳି ପିତା କରିବ ପଡ଼ି ଅରୁଆ ଖୁଦ। କାଣ୍ଡିଆ କୁଣ୍ଡାକୁ ଝାଡ଼ିବ ଢିଙ୍କି ମୁଣ୍ଡରେ ବସି, ବୁଢ଼ୀମାନେ ତାକୁ ଖାଇଲେ ହେବେ ଷୋଳ ବୟସୀ। ତ ଏହିପରି ଭାବରେ ଯେଉଁ ମଧୁରତା ରହିଛି ଏହି କବିତା ଗୁଡ଼ିକରେ, ବହୁ ଆନନ୍ଦ ଲାଗିଥାଏ ଯିଏ ପାଠ କରିଥାଏ। ତ ତାପରେ ଆସିଛି ବିବାହ ପ୍ରଥା। ବିବାହ ପ୍ରଥାକୁ ନେଇ ମଧ୍ୟ ଆମ ଲୋକଗୀତରେ କବିମାନେ ରଚନା କରିଛନ୍। ତ ବିବାହ ସାମାଜିକ ଜୀବନରେ ଏକ ବିଚାରିତ ପ୍ରଥା। ଏହି ପ୍ରଥା ବୈଦିକ ରୀତିରେ ପ୍ରଚଳିତ ଥିବାର ଜଣାଯାଇଥାଏ। ସମାଜରେ ପ୍ରଚଳିତ ବିବାହର ବିଭିନ୍ନ ଚିତ୍ରକୁ ଲୋକ କବିମାନେ କହିଛନ୍ତି। ତ ଏଠାରେ ପୁଣି ଗୋଟେ ଆସିଛି ଯାହାକି କବିତାଟି। ତ ବିଦ୍ୟାଧର ମାମୁଁ ଅଇଳା, ବିଦ୍ୟାଧର ମାମୁଁ ଅଇଳା ଧୂମାନ୍ତ ଦେଶ ରାଜା, ମଧୁକରେ ବୋଳି ତାହାର, ମଧୁକରେ ବୋଳି ତାହାର ବାଜୁ ତେଲିଙ୍ଗି ବାଜା। ତ ଏହିପରି ଭାବରେ ଯାହାକି ଗୋଟିଏ ମାମ ଆମ ସମ୍ପର୍କର ଯେଉଁ ବନ୍ଧନ ଅଛି ମାମୁଁ ଭଣଜାର, ତ ସେହି ମାମୁଁ ଭଣଜାର ଏଠାରେ ଏହି ଗୋଟିଏ ପଦ ରଚିତ ହୋଇଛି। ତ ତାପରେ ଅଛି ଧାର୍ମିକ ଅନୁଚିନ୍ତା। ତ ଧର୍ମ ହିଁ ସମାଜରେ ନିୟାମକ, ଆମେ ସମସ୍ତେ ଜାଣିଥାଉ। ତ ଏହି ଧର୍ମକୁ ନେଇ ମଧ୍ୟ ଯାହାକି ସେଇ ଜଗନ୍ନାଥ ଭାବ, ଜଗନ୍ନାଥଙ୍କୁ ଯିଏ ପୂଜା କରିଥାନ୍ତି, ଜଗନ୍ନାଥଙ୍କ ଭାବ ଅନୁସାରେ ଲୋକଗୀତ ରଚିତ ହୋଇଥାଏ, କିମ୍ବା ଯେଉଁ ଦେବାଦେବୀ ଆମ ପୂଜ୍ୟ ଅଟନ୍ତି, ତ ସେମାନଙ୍କୁ ନେଇ ମଧ୍ୟ ଆମ ମନରେ ଯେଉଁ ଭାବ ସୃଷ୍ଟି ହୋଇଥାଏ ତାହା ଆମେ ପ୍ରକଟିତ କରିଥାଉ। ତ ଏଠାରେ ଗୋଟିଏ ପଦ ଅଛି ଯାହାକି ବେକ ଘଣ୍ଟି କାଢ଼ି ଥୋଇଲି ବନ୍ଧା, ବେକ ଘଣ୍ଟି କାଢ଼ି ଥୋଇଲି ବନ୍ଧା, ସିଦ୍ଧେଶ୍ୱରୀଙ୍କୁ ଦେବୀ ଯାଉଁଳି ବୋଧା। ତ ଏଠାରେ ସେହି ସିଦ୍ଧେଶ୍ୱରୀଙ୍କ ବିଷୟରେ ଏଇ ପଦରେ ରଚିତ ହୋଇଛି। ତ ଯାହାକି ଆମେ ସମସ୍ତେ ଜାଣିଛୁ ଯେ ଧର୍ମ ବା ସେହି ଈଶ୍ୱରଙ୍କୁ ଭକ୍ତି କରି ଆମେ ଯେଉଁ ଭାବ ସୃଷ୍ଟି କରୁ, ତ କବିମାନେ ମଧ୍ୟ ବା ଆମ ଲୋକଗୀତରେ ମଧ୍ୟ ଏହା ସ୍ଥାନମାନ ପାଇଛି। ତ ତାପରେ ନେକ୍ସଟ ଅଛି ପିତୃପୁରୁଷଙ୍କ ପ୍ରତି ଭକ୍ତି। ତ ପିତୃପୁରୁଷଙ୍କ ପ୍ରତି ଭକ୍ତି ଯେଉଁ ଅଛି, ତ ତାହାକୁ ମଧ୍ୟ ନେଇ ହୋଇଥାଏ। ଆମ ଓଡ଼ିଆମାନେ ନିଜ ପିତୃପୁରୁଷଙ୍କ ପ୍ରତି ଗଭୀର ଭକ୍ତି ଓ ସମ୍ମାନ ପ୍ରଦର୍ଶନ କରୁଥିବାର ଦୃଷ୍ଟାନ୍ତ ବିଭିନ୍ନ ଲୋକଗୀତରେ ସ୍ପଷ୍ଟ ପ୍ରତିତ୍ପନ୍ନ ହୋଇଛି। ତ ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ଗୀତମାନେ, ଗୀତ ଯାହାକି କବିତା ମାନେ ରଚନା ହୋଇଛି। ତ ଆମେ ସମସ୍ତେ ଜାଣୁ ଯେ ପିତୃପୁରୁଷଙ୍କ ପ୍ରତି ଭକ୍ତି ଥିବା, ତ ସେହି ଭାବକୁ ଆମେ ଗୀତ କବିତାରେ, ଲୋକଗୀତ କବିତାରେ ସ୍ପଷ୍ଟ ହିସାବରେ ଆମେ ବର୍ଣ୍ଣିତ କରିଥାଉ ବା ଆମ ଭାବ ଅନୁସାରେ ତାହା କହିଥାଉ ବା ଗାଇଥାଉ। ତ ତାପରେ ଆସିଛି କର୍ମବାଦ। ତ କର୍ମବାଦ ଅନୁସାରେ ମଧ୍ୟ ଆମେ ଯାହାକି ରଚନା କରିଥାଉ। ତ ସାଧାରଣ ପଲ୍ଲୀବାସୀ କର୍ମ ଉପରେ ବିଶ୍ୱାସ ସ୍ଥାପନ କରିଥିବାରୁ ତାକୁ ଏହି କ୍ଷେତ୍ରରେ ଉତ୍ସାହିତ କରିବା ପାଇଁ ଲୋକ କବି ବହୁ ସମୟରେ ବହୁ ଗୀତରେ କର୍ମର ଗୁରୁତ୍ୱ ସମ୍ପର୍କରେ ଆଲୋକପାତ କରିଛନ୍ତି। ତ ଏଠାରେ ଗୋଟେ କବିତା ଅଛି ଯାହାକି କାକରମକୁ ଘିଅ ସାକର କାକରମକୁ ଲଡ଼ୁ, କାକରମକୁ ଘିଅ ସାକର କାକରମକୁ ଲଡ଼ୁ, କାକରମକୁ ଖାରିଆ ଖଡ଼ା ଚୋବାଇ ଚୋବାଇ ମରୁ। ଏହିପରି ଭାବରେ ତାମାନେ ଆମ ଏଇ ଲୋକଗୀତରେ ମଧ୍ୟ କୁହାଯାଇଛି। ତ ବେଶଭୂଷାକୁ ନେଇ ମଧ୍ୟ ଆମେ ଯାହାକି ଲୋକଗୀତରେ ବହୁ ଭାବରେ ଲୋକଗୀତ ବହୁ ଦୃଷ୍ଟିଗୋଚର ହୁଏ। ତ ପାଟ ବସ୍ତ୍ରର ସୂଚନା ଏଥିରେ ଅଛି, ଯାହାକି ଦୋଳ ଗୀତରେ ଆମେ ସମସ୍ତେ ସେହି ପାଟ ଶାଢ଼ୀର ମହତ୍ତ୍ୱକୁ ଆମେ ବୁଝିଥାଉ। ତ ଏଠାରେ ଗୋଟେ ଅଛି ନୂଆ ପାଟଣାର ପାଟ, ନୂଆ ପାଟଣାର ପାଟ, ନୂଆ ଚନ୍ଦନରେ ରତନ ମୁକୁଟ, ନୂଆ ଚନ୍ଦନରେ ରତ୍ନ ମୁକୁଟ, ଲକ୍ଷ୍ମୀ ନାରାୟଣଙ୍କ ଭେଟ। ନୂଆ ପାଟଣାର ପାଟ, ନୂଆ ପାଟଣାର ପାଟ, ନୂଆ ଚନ୍ଦନରେ ରତ୍ନ ମୁକୁଟ, ଲକ୍ଷ୍ମୀ ନାରାୟଣଙ୍କ ଭେଟ। ଏହିପରି ଭାବରେ ଯାହାକି ଆମ୍ଭେ ସେହି ପାଟ ଶାଢ଼ୀର ମହତ୍ତ୍ୱକୁ ଆମେ ବର୍ଣ୍ଣନା କରିକି ଲୋକଗୀତରେ ଯାହାକି ସ୍ଥାନ ଦେଇଥାଉ। ତ ତାପରେ ହେଲା ପ୍ରେମ ପ୍ରଣୟର ଚିତ୍ର। ବନ୍ଧୁମାନେ, ଯେଉଁ ଭାଇମାନେ ବା ଯେଉଁ ଷ୍ଟୁଡ଼େଣ୍ଟମାନେ ତ ଏହି ଯେଉଁ ପଏଣ୍ଟ ଗୁଡ଼ାକ ମୁଁ କହୁଛି, ଖାଦ୍ୟପେୟ ହେଲା, ବିବାହ ପ୍ରଥା ହେଲା, ଧାର୍ମିକ ଅନୁଚିନ୍ତା ହେଲା, ପିତୃପୁରୁଷଙ୍କ ପ୍ରତି ଭକ୍ତି। ତ ଏହି ପଦ ଆପଣମାନଙ୍କୁ ସମସ୍ତେ ଆପଣମାନେ ଏହି ପଦଟିକୁ, ପଦଗୁଡ଼ିକୁ ମନେ ରଖି ଆପଣ ଯେତେବେଳେ ଏକ୍ଜାମ୍ ପେପର୍ରେ ଲେଖିବା ପାଇଁ ପ୍ରୟାସ କରିବେ, ତ ଏହି ପଦ ଗୁଡ଼ିକୁ ଲେଖିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କୁ ଏହି ପଦ ଗୁଡ଼ିକୁ ମନେ ରଖିବାକୁ ପଡ଼ିବ। ତ ସେଥିପାଇଁ ତ ଆପଣମାନଙ୍କ ଯେଉଁ ପୁସ୍ତକ ଅଛି ଅନର୍ସର, ତ ସେହି ପୁସ୍ତକରୁ କିଛି ନା କିଛି ଆପଣ ପଦଟିଏ ବାଛିବେ, ନିଜ ମନେ ରଖିଲା ଭଳି ପଦଟିଏ ବାଛିବେ ଆଉ ସେଇ ପଦ ଅନୁସାରେ ଆପଣ ଲେଖିବାକୁ ଚେଷ୍ଟା କରିବେ। ତ ତାପରେ ଅଛି, ମୁଁ କହୁଛି, ପ୍ରେମ ପ୍ରଣୟର ଚିତ୍ର। ତ ଲୋକଗୀତର ସ୍ରଷ୍ଟା ଜଣେ ବ୍ୟକ୍ତି ବିଶେଷ ହିସାବରେ ସେ କହୁଛନ୍ତି, ବାସ୍ତବତାର ଆଚରଣ ମଧ୍ୟରେ ଆବଦ୍ଧ ହୋଇ ସେ ଗୀତ ସୃଷ୍ଟି କଲେ। ସେ ବି ମାନବିକ ଆବେଦନ ଓ ପ୍ରେମ ପ୍ରଣୟର ଫଲ୍ଗୁ ଅବାରିତ ଭାବେ ପ୍ରବାହିତ ହୋଇଥାଏ। ତ ହଳଦୀ ହଳିଆ ହଳ କରିବା ସମୟରେ ପ୍ରେମିକ ମନ ନେଇ ଅନେକ କିଛି ଭାବନା, ସେ ଭାବନା ଅଛି ସରଳ ଓ ସ୍ୱାଭାବିକ ପ୍ରୀତିସ୍ପଦ। ତ ସେହି ଅନୁସାରେ ସେହି ହଳିଆ ଗୀତଟି ଗାଇଥାଏ। କ'ଣ ଗାଇଥାଏ? ଗଉଡ଼ ଗୋଠରେ ଉଡ଼ଇ ପାଉଁଶ, ଗଉଡ଼ ଗୋଠରେ ଉଡ଼ଇ ପାଉଁଶ, ଗଉଡ଼ୁଣୀ କରେ ବେଳ ତରାସ, ଗଉଡ଼ୁଣୀ ଟୋକି ବଡ଼ ଚତୁର, କେନ୍ଦୁଳି ଗଛରେ ମାରିଛି କିଆ ଫୁଲ, ଦହି ବିକି ଯାଇ ନ ମାଗିବୁ ଧାନ, ଦହି ବିକି ଯାଇ ନ ମାଗିବୁ ଧାନ, ଚାଷୀ ପୁଅ ବଡ଼ ଚତୁର, ମାଗିବ ପ୍ରୀତିଦାନ ହୋ। ତ ଏହିପରି ଭାବରେ ଯାହାକି ଆମେ ସମସ୍ତେ ସେହି ସାମାଜିକ ସଂସ୍କୃତି ମୂଳ ଭିତ୍ତିକୁ ଆଧାର କରି ଲୋକଗୀତ ଗୁଡ଼ିକ ରଚିତ ହୋଇଥାଏ। ତ ବନ୍ଧୁମାନେ, ତ ଆପଣମାନଙ୍କୁ ଯେଉଁ ଏହି ପଏଣ୍ଟ ଗୁଡ଼ାକ କହିଲି, ତ ସେହି ଅନୁସାରେ ଲୋକଗୀତ ସମାଜର ଏହି ଉଭୟ ସତ୍ୟର ସନାତନ ରୂପ କାର ହୋଇଅଛି। ତ ଆପଣମାନେ ବାହ୍ୟିକ ଓ ସାଂସ୍କୃତିକ ଦୃଢ଼ ଶୃଙ୍ଖଳରେ କିଛି ନା ନିୟନ୍ତ୍ରିତ ହୋଇ ରହିଛି। ତ ସେଥିପାଇଁ ଆପଣମାନେ ଯାହାକି ଏହି ଲୋକଗୀତକୁ ଆପଣମାନେ ନିଶ୍ଚିତ ରୂପରେ ବୁଝିପାରିଥିବେ, ମୁଁ ଆଶା କରୁଛି। ତ ଯଦି ଆପଣମାନେ ବୁଝିପାରିଛନ୍ତି, ନିଶ୍ଚିତ ରୂପରେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ ନିଜ ବନ୍ଧୁମାନଙ୍କୁ। ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ ଏହି ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ମୁଁ ନେଇ ଆସିଥାଏ ତ ଏହିପରି ଭାବରେ ଅନେକ ଗୁଡ଼ିଏ ଭିଡ଼ିଓ, ଏବଂ ଆପଣମାନଙ୍କୁ ଯଦି କିଛି ପ୍ରୋବ୍ଲେମ୍ ହୁଏ ତ କମେଣ୍ଟ କରନ୍ତୁ ନିଶ୍ଚିତ ରୂପରେ। ତ ଜୟ ହିନ୍ଦ।